ସିଏ ଉତ୍ତର ନ ଶୁଣିଲେ ମଧ୍ୟ ଯେ ଉତ୍ତର ତାଙ୍କ ପାଖରେ ପହଞ୍ଚିବ ନାହିଁ ଏପଟେ ତ ନୁହଁ ନା। ଶାସକ ଦଳ ନେତାମାନେ କହୁଛନ୍ତି କି ବିରୋଧୀ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରି ଦେଇ ଉତ୍ତର ସମୟ ରହନ୍ତି କି ବିଧାନସଭା ଗୃହକୁ ଆସୁନାହାନ୍ତି ପୂର୍ବଭଳି ହେଉଛନ୍ତି ତାକୁ ନେଇ ଦେଖନ୍ତୁ ଏଇଟା ଗୋଟେ କିଛି ଏଇଟା ମୁଖ୍ୟମନ୍ତ୍ରୀ ତାଙ୍କର ବିରୋଧୀ ନେତା ସେ ତାଙ୍କର ବକ୍ତବ୍ୟ ଦେଲେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପାଇଁ ଯେ ସେ ନିହାତି ଅପେକ୍ଷା କରିବେ ନ କଲେ ମଧ୍ୟ ସେଇଟା ଗୋଟେ ଗୋଟେ କାରଣ ହେଇପାରିବ। ସିଏ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଷ୍ଟିଫାଏ କରିଛନ୍ତି, କହୁଛନ୍ତି, କିନ୍ତୁ ଉତ୍ତର ଶୁଣିବା କରୁନାହାନ୍ତି। ସିଏ ଉତ୍ତର ନ ଶୁଣିଲେ ମଧ୍ୟ ଯେ ଉତ୍ତର ତାଙ୍କ ପାଖରେ ପହଞ୍ଚିବ ନାହିଁ ଏପଟେ ତ ନୁହଁ ନା। ତାଙ୍କ ବିଧାୟକମାନେ କହୁଛନ୍ତି 5 ମିନିଟରେ ଆସିବେ ସବୁ କାମ କରିଦେଇ ପଳେଇବେ, ମାନେ କିଛି ଦରକାର ନାହିଁ। ନାଇଁ ନାଇଁ କଥା ନୁହଁ, କଥା ହେଉଛି ବିରୋଧୀ ଦଳ ନେତା ସେ ତାଙ୍କର ବକ୍ତବ୍ୟ ସେ ଦେଲେ, ତାର ଉତ୍ତର ଆଲୋଚନା ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେ। ମୁଖ୍ୟମନ୍ତ୍ରୀ ଦେବା ସମୟରେ ଯେ ବିରୋଧୀ ଦଳ ନେତା ରହିବେ, ରହିଲେ ଭଲ, ନରହିଲେ ବି କ୍ଷତି ନାହିଁ। ମାନେ ଏଇଟାକୁ ମଧ୍ୟ ବି ଆପଣ ସେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆକ୍ଷେପ କରିଛନ୍ତି ସେଇଟା ଯଥାର୍ଥ ହେଇପାରେ। ଆଉ ନ କହିଲ ଯେ ଉତ୍ତର ତାଙ୍କ ପାଖରେ ପହଞ୍ଚିବନି ନବୀନ ପଟ୍ଟନାୟକ ପାଖରେ ବିରୋଧୀ ନେତା ପାଖରେ, ତା ମଧ୍ୟ ନୁହଁ ନା। କାହିଁକିନା ବିଧାନସଭାରେ ଯାହା କୁହାଯାଉଛି ମୁଁ ଭାବୁଛି ସେଇ ମୁହୂର୍ତ୍ତରେ ସେ ତାର ଉତ୍ତର ପାଉଥିବେ ଏବଂ ପାଇଥିବେ, ଏବଂ ବିରୋଧୀ ଦଳର ଅନ୍ୟ ସଦସ୍ୟମାନେ ଅଛନ୍ତି ସେମାନେ ବି ଶୁଣିଥିବେ, ସେମାନେ ଶୁଣିଛନ୍ତି ସେ ଯାହା କହିଲେ। ତେଣୁ ଏଇଟା ଗୋଟେ ବଡ଼ ପ୍ରଶ୍ନ ଆକ୍ଚୁଆଲି ନୁହେଁ, ବା ଆକୁ ନେଇକି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ଠିକ୍ ଅଛି, କାରଣ ଯେହେତୁ ବିରୋଧୀ ଦଳ ନେତା କେତେ ଗୁଡ଼ିଏ ପ୍ରଶ୍ନ ଉଠେଇଲେ, ସେ ପ୍ରଶ୍ନର ସେ ଜବାବ କ'ଣ ଦେଉଛନ୍ତି ସେ ଶୁଣିବାକୁ ଅପେକ୍ଷା କରିବା ଉଚିତ ହେଲା ବୋଲି ସେ ଯାହା କହିଲେ ଆକ୍ଷେପ କଲେ ଠିକ୍ ଅଛି। ରାଜନୀତିରେ ବା ପାର୍ଲାମେଣ୍ଟରେ ବା ବିଧାନସଭାରେ ଏପରି ଭାବରେ ଆକ୍ଷେପ ପ୍ରତି ଆକ୍ଷେପ ଚାଲେ, କିନ୍ତୁ ଏଇଟା ଏପରି ଘଟିତ ଅପରାଧ ନୁହେଁ। ଦେଖିବାକୁ ଗଲେ ରହିପାରନ୍ତି ନ ରହିପାରନ୍ତି, ନ ରହିଲେ ଯେ ଶୁଣିଲେନି ତା ମଧ୍ୟ ନୁହଁ, ଶୁଣିବାକୁ ବାଧ୍ୟ, ଶୁଣିବେ, ଶୁଣିଥିବେ।